Hello everyone, welcome back to my channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ତ ଫାଇନାଲି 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 ଆମର ଯେଉଁ ଭିଡ଼ିଓଟା ରିଲିଜ୍ ହେଲା, କ'ଣ ଭିଡ଼ିଓର ନାମ ଥିଲା? ମୁଁ ବଞ୍ଚି ପାରିବିନି ତୁମ ବିନା, ଠିକ୍ ଅଛି ନା? ଏଇ ଟାଇପ୍ର କିଛି ଟାଇଟେଲ୍ ଥିଲା। ତ ଆଜି ଦିନ ବେଳେ ହିଁ ମୋର ମିଷ୍ଟର ଶଙ୍କର ବା ଆମର ଏଇ ମିଷ୍ଟର ଶଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେଇଯାଇଛି। ତ ଫାଷ୍ଟ ସେଇ ଭିଡ଼ିଓଟାକୁ ଦେଖ। କୁହ, ଫାଷ୍ଟ ସେଇ ଭିଡ଼ିଓଟାକୁ ଦେଖ, ଠିକ୍ ଅଛି ନା? ଇଏ କହିପାରୁନି, ସେଥିପାଇଁ ମୁଁ କହିଦେଉଛି ଯେ ଫାଷ୍ଟ ସେଇ ଭିଡ଼ିଓ ଦେଖ, ତାପରେ ଏଇ ଭିଡ଼ିଓ ଦେଖିଲେ ଆହୁରି ବହୁତ କିଛି ଜାଣିବା ପାଇଁ ପାଇଯିବେ, ଠିକ୍ ଅଛି ନା? ତ ଫାଷ୍ଟ ଅଫ୍ ଅଲ୍ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ବିଜେ ଅଫିସିଆଲ ଚ୍ୟାନେଲକୁ, ଠିକ୍ ଅଛି ନା? ତ ଆମର ଯେଉଁ ଭଲ ପାଇବାଟା ସକ୍ସେସ୍ ହେଲା ବା ଆମକୁ ଯାହା ମାନେ ମିଳିପାରିଲା ଆମର ଭଲ ପାଇବା, ଭଲ ପାଇବାକୁ ସେଇପାଇଁ ଖାଲି ଏମିତି ମିଳିଗଲା କହିଲେ ହେବନି ଆଜ୍ଞା, ଠିକ୍ ଅଛି ନା? ତା ପାଇଁ ବହୁତ କିଛି ମେହନତ, ବହୁତ କିଛି ପରିଶ୍ରମ, ବହୁତ କିଛି କଷ୍ଟ, ବହୁତ କିଛି କରିବା ପାଇଁ ପଡ଼ିଲା, ଠିକ୍ ଅଛି ନା? ଆଉ ସେଟା କହିଲେ କିଛି ହେବନି, କରିକି ଦେଖେଇଲେ ହେବ। ତ ଆମେ ସେଟା କରିକି ବି ଦେଖେଇଲୁ ଆମ ନିଜ ପର୍ସନାଲ୍ ଲାଇଫ୍ରେ, ଠିକ୍ ଅଛି? ତ ସବୁ କିଛି ଗୋଟେ ଗୋଟେ କରି ସେୟାର କରିବୁ, ସବୁ କିଛି ଯେ ଆମର କେମିତି କି ହେଇଥିଲା, ଏରୁ ଡିଟେଲ୍ସ, ଠିକ୍ ଅଛି ନା? ଏ ଟୁ ଜେଡ୍ ସବୁ କିଛି ଡିଟେଲ୍ସ ଆମେ ସେୟାର କରିବୁ, ଠିକ୍ ଅଛି? ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିଦେବା ପାଇଁ ଚାହୁଁଛି ଯେ ଆମର ଯେଉଁ ଭଲ ପାଇବା ଅଛି ବା ଭଲ ପାଇବା ଆମର ଯେଉଁ ସକ୍ସେସ୍ ହେଲା, ସେଟା କେମିତିରୁ ହେଲା, ତ ସେଇ ବିଷୟରେ ଏବେ ଡିସ୍କସ୍ କରିବା। ମୁଁ, ଆମର ୱାଇଫ୍, ଆମେ ଦୁଇ ଜଣ ମିଶିକି ବା ଆମେ ଦୁହେଁ ମିଶିକି ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବୁ, ଠିକ୍ ଅଛି ନା? ତ ଆପଣମାନେ ସେଇ ଟ୍ରିକ୍କୁ ଯଦି କରିବେ, ହୁଏତ ଆପଣମାନଙ୍କର ଭଲ ପାଇବା ବି ଆପଣମାନଙ୍କୁ ମିଳିଯାଇପାରେ, ଠିକ୍ ଅଛି? କାହିଁକି ନା ଦେଖନ୍ତୁ, ବିଶ୍ୱାସ ହିଁ ସବୁଠୁ ବଡ଼ ସାହା ଭରସା, ଠିକ୍ ଅଛି? ବିଶ୍ୱାସ କରନ୍ତୁ, କାମ କରନ୍ତୁ, ସବୁ କିଛି ଓକେ। ତ ଚାଲନ୍ତୁ, ସେଇ ଟ୍ରିକ୍ ବିଷୟରେ କଥା ହେବା, ଠିକ୍ ଅଛି? ଯଦି ଆପଣମାନଙ୍କ ଜାଗାରେ ବା ଅଞ୍ଚଳରେ ବା ଆପଣମାନେ ଯଦି ସହରରେ ଅଛନ୍ତି, ସେଇ ସହରରେ ଯଦି ହନୁମାନ ମନ୍ଦିର ଅଛି ବା ହନୁମାନ ବାବାଙ୍କର ମନ୍ଦିର ଅଛି ବା ରାମ ସୀତା ଲକ୍ଷ୍ମଣଙ୍କର ମନ୍ଦିର ଅଛି ବା ରାମ ମନ୍ଦିର ଅଛି, ତାହେଲେ ପ୍ଲିଜ୍ ସେଇ ମନ୍ଦିରକୁ ଫାଷ୍ଟ ଯାଆନ୍ତୁ, ଠିକ୍ ଅଛି? ଆଉ ସେଠାରେ ହନୁମାନ ଚାଳିଶା ଆପଣଙ୍କର ଯେତେ ହୃଦୟ କହୁଛି ସେତେ ଥର ପଢ଼ନ୍ତୁ ଆଉ ଧ୍ୟାନରେ ରୁହନ୍ତୁ ଆଉ ସେ ଜାଗାରେ ଟିକେ ସମୟ ବସିକି ରୁହନ୍ତୁ। ଆପଣମାନଙ୍କର ଦୁଃଖଟାକୁ ପରିପ୍ରକାଶ କରନ୍ତୁ ଭଗବାନଙ୍କ ପାଖରେ, ହେଲା? ଆଉ ଯେତେ ବି ସେଠା ମାନେ ସେଠାରେ ମନ୍ଦିର ଅଛି, ସେଇ ମନ୍ଦିର ଗୁଡ଼ାକରେ ଆପଣମାନେ ନିହାତି ଯାଇକି ସପ୍ତାହରେ ଥରେ ହେଲେ ବି ପୂଜା କରିକି ଆସନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ହନୁମାନ ଚାଳିଶାଟା ନିହାତି ଭାବରେ ପଢ଼ନ୍ତୁ। ଦେଖିବେ, ଆପଣମାନଙ୍କର ମନସ୍କାମନା ଦିନେ ନା ଦିନେ ନିହାତି ପୂରଣ ହେବ, ଠିକ୍ ଅଛି? ଯଦି ମୁଁ କହିବି ମୋର ପର୍ସନାଲ୍ କଥା, ତାହେଲେ ମୁଁ ହନୁମାନ ବାବାଙ୍କୁ ବହୁତ ମାନେ, ଠିକ୍ ଅଛି? ବହୁତରୁ ବହୁତ ମାନେ। ଆଉ ମୁଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3ରୁ 6 ଥର ଲେଖାଏଁ ପଢ଼େ, ଠିକ୍ ଅଛି? ପ୍ରତ୍ୟେକ ଦିନ। ଆଉ ମନ୍ଦିର ଯଦି ଯାଇଥିବି, ସେଠାରେ ଯଦି ଟାଇମ୍ ଥିବ ତ ମୁଁ ତିନି ଥରରୁ ବେଶୀ ପଢ଼େ, ଠିକ୍ ଅଛି ନା? ମାନେ ବେଶୀରୁ ବେଶୀ। ଯଦି ଟାଇମ୍ ନଥିବ ତ ତିନି ଥର ନିହାତି ଆଟଲିଷ୍ଟ ପଢ଼ିକିରି ଆସେ, ଠିକ୍ ଅଛି? ତ ନିହାତି ମାତ୍ରାରେ ମୁଁ ଡେଲି ବି ପଢ଼େ, ଠିକ୍ ଅଛି? ଆଉ ଭଗବାନଙ୍କୁ ସବୁବେଳେ ମୋର ଯେଉଁ ଅସୁବିଧା ଥାଏ, ଯେଉଁ ପ୍ରୋବ୍ଲେମ୍ସ ଥାଏ, ସବୁ କିଛି କୁହେ। ଆଉ ଏଇଟା ଭାଇ ବା ମୋର ପ୍ରତ୍ୟେକଟି ଦର୍ଶକମାନଙ୍କୁ କହିଦେଉଛି ଯେ ହନୁମାନ ବାବା, ଠିକ୍ ଅଛି, ବା ରାମ ଲକ୍ଷ୍ମଣ ସୀତା ଠାକୁର ବା ମୁଁ ଯେଉଁ ବି ଭଗବାନ ମାନଙ୍କୁ ମାନେ ନା, ସେ ଭଗବାନ ମାନେ ବା ଗଡ଼୍ ମାନେ ମୋର ଏତେ ବଡ଼ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି ମୋ ସାଙ୍ଗରେ ରହିକି ତାଙ୍କ ଆଶୀର୍ବାଦ ଦ୍ୱାରା, ସେଇଟା ମୁଁ ଜୀବନ ସାରା କେବେ ଭୁଲି ପାରିବିନି କି ମୋ ୱାଇଫ୍ ବି ଭୁଲି ପାରିବେନି, ଠିକ୍ ନା ନାହିଁ? ସେମାନେ ଯେଉଁ ପରିକା ଆମର ସାଥ ଦେଇଛନ୍ତି, ଯେଉଁ ପରିକା ସେମାନେ ଆମକୁ ମାନେ ଆମକୁ ଭୁଲ ମାନେ ଭୁଲ କହୁଛି, ମାନେ ପ୍ରୋବ୍ଲେମ୍ ଭିତରୁ କେମିତି ମୁକୁଳେଇକି ଆଣିଛନ୍ତି, ସେଟା ସେ ଭଗବାନ, ସେ ଗଡ଼୍ ଆଉ ଆମେ ହିଁ ଜାଣିଛୁ। ସେଟା ଆପଣଙ୍କୁ ଯେତେ କହିଲେ ବି ଆପଣମାନେ ଟିକେ ନା ଟିକେ ଭୁଲ ଭାବିବେ ହିଁ ବା ବୁଝିପାରିବେ ନାହିଁ, ଠିକ୍ ଅଛି ନା? ତ ମୁଁ ସଦା ସର୍ବଦା ସେଇ ଭଗବାନଙ୍କ ପାଖରେ ଚିର କୃତଜ୍ଞ ରହୁଛି ଆଉ ସାରା ଜୀବନ ଋଣୀ ହେଇକି ରହିବି। ମୁଁ ଯେତେ ସେମାନଙ୍କୁ ଯେତେ ଥର ପଢ଼ିଲେ ହନୁମାନ ଚାଳିଶା କି ଯେତେ ଥର ମୁଁ ସେମାନଙ୍କୁ ଏହି ମାନେ ଶୁଭେଚ୍ଛା ଜଣେଇବି ଯେ ଆପଣମାନେ ଏତେ ମୋତେ ହେଲ୍ପ କଲେ ବା ସହାୟତାର ହାତ ବଢ଼େଇଲେ ବା ଆଶୀର୍ବାଦ ଦେଲେ ଏତେ ଭଲ ପାଇବା ଦେଇକି, ତ ତାଙ୍କ ପାଖରେ ମୁଁ ଯେତେ ବି କହିଲେ ସେତେ କମ୍ ପଡ଼ିଯିବ, ଠିକ୍ ଅଛି ନା? ତ ଭାଇମାନେ, ଏଇ ଟ୍ରିକ୍ଟି ଆପଣମାନେ ନିହାତି ଭାବରେ କରନ୍ତୁ, ଏଇ ଟ୍ରିକ୍ଟି, ଠିକ୍ ଅଛି ନା? ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ଧ୍ୟାନରେ ରୁହନ୍ତୁ ଏବଂ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କୁ ସେଇ ପୂଜା କଲା ଟାଇମ୍ରେ ହିଁ ସେୟାର କରନ୍ତୁ। ଦେଖିବେ ହନୁମାନ ବାବା ଦିନେ ନା ଦିନେ ଆପଣମାନଙ୍କର ମନସ୍କାମନା ପୂରଣ କରିବେ, ଯେମିତି ଆମର ବି ପୂରଣ କଲେ। ଆପଣ ଯଦି ବିଜି ଅଛନ୍ତି ତ ପ୍ରତ୍ୟେକ ଦିନ ଥରେ ହେଲେ ନିହାତି ପଢ଼ନ୍ତୁ। ଘରେ ହେଲେ ବି ପଢ଼ନ୍ତୁ ଆଜ୍ଞା, ଘରେ ହେଲେ ବି ଥରେ ହେଲେ ବି ପଢ଼ନ୍ତୁ। ଠିକ୍ ଅଛି ନା? ମୁଁ ପଢ଼େ ଆଉ ୟାକୁ ବି ପଢ଼ା କରାଏ। ଇଏ ମୋର ସାଙ୍ଗେ ରହିକି ଧ୍ୟାନ କରେ। ଠିକ୍ ଅଛି, ମୋର ଯେମିତି ମୁହଁରେ ମୁହଁରେ ହେଇଯାଇଛି, ଇଏ ସେମିତି ପ୍ରାକ୍ଟିସ୍ କରିନାହିଁ ନା, ସେଇପାଇଁ ୟାର ହେଇନାହିଁ। ଆଉ ଟାଇମ୍ ଆସିଲେ ଇଏ ବି କରିଦେବ, ହଁ ନା ନାହିଁ? ତ ଆମକୁ ଦୁଇ ଜଣଙ୍କୁ ଏତେ ଜଲ୍ଦି ଲାଇଫ୍ ସେଟ୍ କରିଦେଲେ ଭଗବାନ, ସେଇପାଇଁ ସବୁବେଳେ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହୁଛି, ମୋ ପରିବାର ବି ଋଣୀ ହେଇକି ରହୁଛି, ଆଉ ଆମ ସ୍ୱାମୀ ସ୍ତ୍ରୀ ବି। ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ, କାହିଁକି ନା ବହୁତ ଲୋକ ବହୁତ ମାନଙ୍କୁ ମାନେ ଭଲ ପାଇବା ଦିଅନ୍ତି ବା ଭଲ ପାଇବା ଦେଇଥାନ୍ତି, ହେଲେ ତାଙ୍କର ଭଲ ପାଇବା ମାନେ କି କୁହାଯିବ, କିଛିଟା କାରଣବଶତରୁ ତାଙ୍କର ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯାଏ। ତ ଯାହାର ବି ପ୍ରୋବ୍ଲେମ୍ ଆସିଛି, ଏଇ କାମଟା କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ବହୁତ ମାନେ ଜଲ୍ଦି ବା ବହୁତ ଶୀଘ୍ର କିଛି ନା କିଛି ସୁଧାର ତ ନିହାତି ଭାବରେ ଆସିଯିବ। ଆଉ କିଛି ଫ୍ରଡ଼୍ ଇଏରେ କିଛି କାମ କରନ୍ତୁ ନାହିଁ। ଠିକ୍ ଅଛି ନା? ତ ନିହାତି ଭାବରେ ଏଇ କାମଟା କରନ୍ତୁ, ଦେଖିବେ ଭଗବାନ ହନୁମାନ ବାବା ଏମିତି ଆପଣଙ୍କୁ ସହାୟତାର ହାତ ବଢ଼େଇବେ ଯେ ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଠିକ୍ ଅଛି, କିନ୍ତୁ ଦିଲ୍ ସେ, ହୃଦୟରୁ ଏବଂ ସ୍ମରଣରୁ ମାନନ୍ତୁ, ଦେଖିବେ ନିହାତି ଭାବରେ ପୂରଣ ହେଇଯିବ। ଠିକ୍ ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।